ପିଲା ଆମର ଦେଖିବା। ହଁ ବିଶୁ ଭାଇ ଜୋରରେ, ହଁ ତାଳି, ହଁ ଆଶିଷ ଭାଇ, ଆଦିତ୍ୟ ଭାଇ ଜଲ୍ଦି, ହଁ ଜମା ଛାଡ଼ିବେନି, ହଁ ଆୟୁଷ୍ମାନ ଭାଇ ଜୋର ଲଗା କେ, ହଁ ଟାଣା ଟାଣା, ହଁ ଟାଣା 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 ଟାଣା, ଦୁଇ ହାତରେ ଦୁଇ ହାତରେ ଦୁଇ ହାତରେ ଦୁଇ ହାତରେ ଦୁଇ ହାତରେ, ହଁ ଦେଖ, ହଁ ଟାଣା ବିଶୁ ଭାଇ ଜିନ୍ଦାବାଦ, ବିଶୁ ଭାଇ ଜିନ୍ଦାବାଦ, ଆୟୁଷ୍ମାନ ଭାଇ ଜିନ୍ଦାବାଦ, ଆ ବାପରେ କି ବଡ଼ ଯାଉଛନ୍ତି ଆଉ, ଟାଣ ଟାଣ ଗଲା, ସବୁ ବଳ ସରିଗଲା।